ଆମର ସମ୍ପର୍କୀୟ ଭାଇ ଭଣଜା ସବୁ ସେଠାରେ ଫସି ରହିଛନ୍ତି। ଯେଉଁମାନେ ଗାଁକୁ ଆସିବାକୁ ଚାହୁଁଛନ୍ତି ଆସିପାରୁନାହାନ୍ତି। ତେଣୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରି ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିଲେ ଭଲ ଥିବ ବୋଲି ଆମର ଆଶା। ଆମର ପିଲାମାନେ ପୁଅ ଦୁଇଟା ଯାକ ପୁଅ ଅଛନ୍ତି, ସମ୍ପର୍କୀୟ ଭଣଜା ପୁଅ ପୁତୁରା ସମସ୍ତେ ଅଛନ୍ତି। ଆବୁଧାବି କୁଏତ କତର ସବୁ ଅଛନ୍ତି ପିଲାମାନେ ଆମର। ଆଉ ପେଟ ପାଇଁ ଯାଇଛେ ସବୁ କିଛି କାମପତ୍ର ଚାକିରି ବାକିରି ନ ହେବାରୁ ସବୁ ଯାଇଛନ୍ତି। ତାଙ୍କେ ଏମିତି ପରିସ୍ଥିତିରେ ଅଛନ୍ତି ଯେ ଟିଭି ଦେଖୁଛୁ, ସିରିଏଲ ନ୍ୟୁଜ୍ ଦେଖିକିରି ଆମେ ସବୁ ଖାଇପାରୁନୁ କି ଇଆଡ଼େ ଶୋଇପାରୁନୁ, ସେମିତି ଅବସ୍ଥାରେ ଅଛୁ। କେମିତି ତାଙ୍କୁ କେନ୍ଦ୍ର ସରକାର ଇଏ ସରକାର କେମିତି ଆମକୁ ଆଣି ସୁରକ୍ଷିତ ଭାବେ ଆମ ପିଲାମାନଙ୍କୁ ପହଞ୍ଚାଇବେ, ସେତିକି ଆମର ନିବେଦନ। ଆମ ସ୍ୱାମୀ ଦୁବାଇରେ ଅଛି, ପରିସ୍ଥିତି ଖରାପ ସେଇଠି ଅଛି ଯେ ବେଶୀ ଭୟଙ୍କର। ତାଙ୍କେ ରହୁଥିଲେ ରୁମ୍ ପାଖରେ, ସେଇଠି ବେଶୀ ବମ୍ ପଡ଼ିଲା ବୋଲି କହୁଥିଲେଣି। ତାଙ୍କେ ଡରିକିରି ଥିଲେଣି ସେ ରୁମ୍ରେ। ଆଉ ଘଣ୍ଟେ ରାତି ଯାଇ ତାଙ୍କେ ଶୋଇ ନଥିଲେ, ତାଙ୍କେ ଡରିକିରି ଥିଲେଣି, ଭୟରେ ରହିଥିଲେଣି। ଆମକୁ ତ ନିଦ ଲାଗୁନି ସବୁ ଘଟଣା ଦେଖିକି। ଆମେ ନିବେଦନ କରୁଛୁ ସରକାରକୁ, ତାଙ୍କେ କେମିତି ସୁରକ୍ଷିତ ଭାବରେ ଯେମିତି ଆମ ଦେଶକୁ ଫେରାଇକି ଆଣିବେ ପିଲାମାନଙ୍କୁ। ତାଙ୍କେ ତ ଫୋନ୍ କରୁଛନ୍ତି, ସବୁଆଡ଼େ ଇଏ ପଡ଼ୁଛି, ତାଙ୍କେ ବି ଭୟରେ ରହୁଛନ୍ତି, ଡରିକି ରହିଛନ୍ତି। ଆମକୁ ବି ତ ନିଦ ଲାଗୁନି, ଆମେ ବି ଡରିକି ରହୁଛୁ ଆଉ।